ନମସ୍କାର କହିଲେ କହିବେ କହୁଛି ଆଜ୍ଞା। ଏବେ ଏ ପଲିଟିକାଲ ପାର୍ଟିରେ ଏମିତି କ୍ୟାରେକ୍ଟର କ'ଣ ସବୁ ପଶି ଆସିଲେଣି ଯାହା ଅନ୍ୟମାନେ କହୁଛନ୍ତି ଆମେ କହୁନୁ, ବିଭୀଷଣ, ରାବଣ, ମହିଷାସୁର, ବାକି ରହିଗଲା କୁମ୍ଭକର୍ଣ୍ଣ। କେହି ଏପର୍ଯ୍ୟନ୍ତ କହୁନାହାନ୍ତି କୁମ୍ଭକର୍ଣ୍ଣ, ବୋଲେ କୁମ୍ଭକର୍ଣ୍ଣ ଶୋଇ କିନ୍ତୁ ମହାଭାରତ ନୁହେଁ, ରାମାୟଣର ଦୁଇଟା କ୍ୟାରେକ୍ଟର ରାବଣ ଆଉ ବିଭୀଷଣ ଆସିଯାଇଛନ୍ତି ପୁରା କ୍ୟାରେକ୍ଟର, କେବଳ କୁମ୍ଭକର୍ଣ୍ଣ ଆସିନାହାନ୍ତି। କିନ୍ତୁ ହଠାତ୍ ମହିଷାସୁର ବି ଆସିଗଲେ, ଦୁର୍ଗା ପୂଜା ଚାଲିଥିଲା ତ। ଦେଖନ୍ତୁ, ପ୍ରଥମେ ରାବଣ ଦେଖା ହେଲା ସମ୍ପଦ ସ୍ୱାଇଁ, ଶିଳ୍ପ ମନ୍ତ୍ରୀ, ପାରାଦୀପ ବିଧାୟକ, ସିଏ କହିଲେ ରାବଣ ବୁଲୁଛି। ତୃତୀୟା ଯୁଗରେ ଯେଉଁ ରାବଣ ନା, ମଣିଷ ମାରୁ ପାରୁ ଯାହା ଥିବ, କିନ୍ତୁ ଯେଉଁ ଇଏ ଯେଉଁ ଆସି ତାଙ୍କୁ ରାବଣ ଦେଖାଯାଉଛି, ଆରେ ରାବଣଙ୍କୁ ଦେଖି ପାରୁଥିବା ଲୋକ ନିଶ୍ଚିତ ରାମଚନ୍ଦ୍ର ହେଇଥିବେ, କିଏ ଦେଖିବ ମୋତେ କହୁନାହାନ୍ତି। ତାହେଲେ ଆମେ ଜାଣିଲୁ ସମ୍ପଦ ସ୍ୱାଇଁ ହେଲେ ପଦ୍ମଦଳର ରାମଚନ୍ଦ୍ର, ସେ ବଧ କରିବେ, ସେ କହିଛନ୍ତି ସେ ବଧ କରିବେ ସେ ରାବଣକୁ, ଯେ ବିଜୁ ଜନତା ଦଳରେ ଅଛି, ବିଜୁ ଜନତା ଦଳରେ ଅଛି, ବୁଲୁଛି, ରାମଚନ୍ଦ୍ର ସମ୍ପଦ ତାଙ୍କୁ କରିଦେବେ, ଦେଖାଯାଉ କେବେ କରୁଛନ୍ତି, କେତେ କେବେ କରୁଛନ୍ତି, କେମିତି କରୁଛନ୍ତି ତାକୁ ବି। ଆଉ ଜଣେ ବିଧାୟକ, ପଦ୍ମଦଳ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଦେଖାଗଲା, ଚାରିଆଡ଼େ ଖାଲି ମହିଷାସୁର, ବୁଝିପାରୁଛନ୍ତି ତ, ସେ ମହିଷାସୁର ଦେଖିଲେ। ଦୁର୍ଗା ପୂଜା ସମୟ, ମା' ଦୁର୍ଗା ତ ମହିଷାସୁରଙ୍କୁ ବଧ କଲେ, ତେଣୁ ଅମରେନ୍ଦ୍ର ବାବୁଙ୍କୁ ରାବଣ ଦେଖା ହେଲେ ନାହିଁ, ତାଙ୍କୁ ଦେଖା ହେଲେ, କିନ୍ତୁ ରାବଣ ପୋଡ଼ି ହୁଏ ଆଜ୍ଞା, ମହିଷାସୁର ପୋଡ଼ି କେବେ ହୁଏନି। ଇଏ ତ ଥିଲେ ଆଉ ଜଣଙ୍କୁ ବିଭୀଷଣ ଦେଖା, କିନ୍ତୁ ମୂଳ କଥା ହେଲା ବିଭୀଷଣ ଜଣେ ପୁରୁଷ ଥିଲେ, କିନ୍ତୁ ଶଙ୍ଖ ଦଳର ନେତ୍ରୀ ଲତିକା ଦେବୀଙ୍କୁ ଲେଡ଼ି ବିଭୀଷଣ ଦେଖା ହେଲେ, ସିଏ ହେଲେ ତାଙ୍କରି ଦଳର, ପଦ୍ମ ଦଳର ନୁହନ୍ତି, ତାଙ୍କରି ଦଳର ରଞ୍ଜିତା ସାହୁ। ଆପଣ ଭାବନ୍ତୁ, କେବଳ ବାକି ରହିଛନ୍ତି, ମୁଁ କହୁଛି ନା ବାକି ରହିଲେ କୁମ୍ଭକର୍ଣ୍ଣ, ଆଉ କାହିଁକି ଅପେକ୍ଷା କରିବେ କୁମ୍ଭକର୍ଣ୍ଣ ବୋଲି, ଆଉ ଜଣେ କେହି କୁହନ୍ତୁ ସେ ଅନ୍ୟ ଦଳର କୁମ୍ଭକର୍ଣ୍ଣ। ତେଣୁ ମୋତେ ଲାଗୁଛି କୁମ୍ଭକର୍ଣ୍ଣକୁ ଖୋଜିଲେ ମିଳିବ କଂଗ୍ରେସ ଦଳରେ, ଯେମିତି କଂଗ୍ରେସ ଦଳରେ କୁମ୍ଭକର୍ଣ୍ଣ ହେଲେ ଶରତ ପଟ୍ଟନାୟକ ହେଇପାରନ୍ତି, କୁମ୍ଭକର୍ଣ୍ଣ ଅଜୟ କୁମାର ବି ହେଇପାରନ୍ତି, ଶୋଇଛନ୍ତି, ଏମାନେ ବାଡ଼ିଆ ବାଡ଼ି ହେଲେଣି, ସିଏ କିନ୍ତୁ ଶୋଇଛନ୍ତି। କିନ୍ତୁ ବିଭୀଷଣ ଆଜ୍ଞା ବହୁତ ଭଲ କ୍ୟାରେକ୍ଟର, ସେ ଅନ୍ୟାୟର ବିରୋଧ କରିକି ଛାଡ଼ିକି ଯାଇଥିଲେ, ନା ତ ମାରିଲେ ରାବଣ ସେ ଯାଇଥିଲେ, କିନ୍ତୁ ଲତିକା ଦେବୀ ରଞ୍ଜିତାକୁ କେଉଁ ଅର୍ଥରେ ବିଭୀଷଣ କହିଲେ ଆମେ ଜାଣିପାରୁ ନାହୁଁ। ନା ଆପଣମାନେ କ'ଣ କହୁଛନ୍ତି?